ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଜୟ ଜଗନ୍ନାଥ। ସକାଳୁ ଉଠି ପଳେଇ ଯାଇଥିଲି ଢେଙ୍କାନାଳ ଗୋଟେ ଭଡ଼ା ଥିଲା ବୋଲି ଗାଡ଼ି କାଦୁଅ ମାଦୁଅ ହୋଇଯାଇଥିଲା, ନେଇଯାଇଥିଲି ସର୍ଭିସିଂ ସେଣ୍ଟର ସର୍ଭିସିଂ କରିବାକୁ। ନୂଆହାଟ ସର୍ଭିସିଂ କରି ଠିଆ ହେଇଥିଲି। ଭାଇ ଫୋନ୍ କରିନଥିଲେ ଯିବା ପାଇଁ, ତାପରେ କିଛି ସମୟ ପରେ ଫୋନ୍ କରିଥିଲେ। ତାପରେ ବର୍ଷଣା ରାସ୍ତା ଦେଇ ପଳେଇ ଯାଇଥିଲି। ବାଟରେ ଗଲାବେଳକୁ ଭଲ ଭଲ ପାହାଡ଼ ଆଉ ଭିଉ ବଢ଼ିଆ ଥିଲା ରାସ୍ତାରେ। ଆମେ କପିଳାସ ପାଖାପାଖି ହେଇଗଲୁଣି। ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍ଟା। ପାଖାପାଖି ଆମେ ଡିଅର୍ ପାର୍କ ପାଖରେ ଯାଇଥିଲୁ। ଡିଅର୍ ପାର୍କରୁ ରାଇଟ୍ ସାଇଡ଼୍ କଟିକି ପଳେଇ ଯାଇଥିଲୁ ମନ୍ଦିର ଉପରକୁ। ଏଠି ଟିକେଟ୍ କଟା ହେଉଛି। ଟିକେଟ୍ କାଟିକି ଟିକେଟ୍ ନେଉଛନ୍ତି 50 ରୁପିସ୍। 50 ରୁପିସ୍ ପେମେଣ୍ଟ କରିକି ଆମେ ଟିକେଟ୍ ନେଇ ପଳେଇ ଯାଇଥିଲୁ ଉପରକୁ। ଆସିଲା ବେଳକୁ ଏଠି ରାସ୍ତାରେ ଜଙ୍ଗଲ ଭୁଷୁଡ଼ି ପଡ଼ିଥିଲା। ଏଇଟା ସଫା ହେଇଛି। ସଫା ହେଲାଠୁ ଉପରୁ ଛାଡ଼ୁଛନ୍ତି, ନହେଲେ ଛାଡ଼ୁନଥିଲେ। କିଛି ଦିନ ବନ୍ଦ ଥିଲା। ଆମେ ଉପର ପାର୍କିଂରେ ଆସିକି ଗାଡ଼ି ପାର୍କିଂ କରିଦେଇଥିଲୁ। ଏଠି ମାଙ୍କଡ଼ମାନେ ଆସିକି ଭାଇ ବହୁତ ହଇରାଣ କରୁଛନ୍ତି। ଏଠି ଗାଡ଼ି କାଚ ଫାଚ ଉପରେ ସବୁ ଟଣା ଘୋଷରା କରିକି ଭାଙ୍ଗିବା ଉପରେ ପ୍ରୟାସ ତାଙ୍କର। କିଛି କ୍ଷତି ନ ପହଞ୍ଚେଇଲେ ବି ସେ ତାଙ୍କର କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ। ଆଉ ଏଠି ତ କିଛି ଉଙ୍କୁଣି ଦେଖିବାରେ ବ୍ୟସ୍ତ ଥିଲେ। ମୋହନ ମାଝୀଙ୍କ ଫଟୋଟା କ'ଣ ପାଇଁ ଲଗା ହେଇଛି ଏଠି ମୁଁ କିଛି ବୁଝିପାରୁନି। ସବୁ ତ ନବୀନ ପଟ୍ଟନାୟକ କରିଦେଇ ଯାଇଛନ୍ତି, ତାପରେ ଇଏ ଏଠି ଆସି କ'ଣଟା ଉଖାଡ଼ୁଛନ୍ତି କେଜାଣି। କପିଳାସ ପାହାଡ଼ ଏଇଟା ହେଲା ତଳକୁ ଯେଉଁଟା ଚାଲିକି ଆସନ୍ତି 1352 ପାହାଚ। ଏଇଟା ହେଲା ଜୋତା ଷ୍ଟାଣ୍ଡ। ଉପରେ ହେଲା ଅନ୍ନପ୍ରସାଦ ମିଳେ ଏଠି 100 ଟଙ୍କାରେ। ତାପରେ ସେ ପାହାଡ଼ ତଳକୁ ଆସିଲା ପରେ ଗୋଟେ ହୋଟେଲଟା ଅଛି, ଭଲ ହୋଟେଲ ବୋଲି କହୁଛନ୍ତି। ତ ମୁଁ ତ କେବେ ଖାଇନି, ସେମାନେ ଖାଇଲେ ଯାଇକି ମୁଁ ମନ୍ଦିରରେ ପ୍ରସାଦ ଖାଇ ଦେଇଥିଲି। ତାପରେ ବାହାରିଥିଲୁ ଆମେ। ଏଇଟା ହେଲା ସାଇବାବା ମନ୍ଦିର ଏଇଠି ଅଛନ୍ତି। ଏଠି 52 ଲିଙ୍ଗ ଅଛନ୍ତି ଏଠି ସବୁ, ବିଭିନ୍ନ ପ୍ରକାର ଲିଙ୍ଗ ଏଠି ଦେଖିବାକୁ ପାଇବେ। ତାପରେ ଆମେ ବାହାରିକି ପଳେଇ ଯାଇଥିଲୁ ରାଜ ପ୍ୟାଲେସ୍। ଗଲାବେଳକୁ ସେ ଓଭରବ୍ରିଜ୍ର ବଢ଼ିଆ ଭିଉ ଥିଲା। ଲାଇଟିଂ ଗୁଡ଼ା ବି ବଢ଼ିଆ ବଢ଼ିଆ ସେ ଲାଗିଛି। ବଢ଼ିଆ ଦେଖାଯାଉଛି। ପୁରା ଫଟୋ ଉଠାଇବାକୁ ଆଉ ଇଏ କରିବାକୁ ବଢ଼ିଆ ଲେଖାଯାଉଛି। କ୍ରସ୍ କରି ଆମେ ପହଞ୍ଚି ଯାଇଥିଲୁ ରାଜ ପ୍ୟାଲେସ୍ ପାଖାପାଖି। ଏଇଟା ହେଲା ତା ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ବନ୍ଦ ରହୁଛି ଅଧିକାଂଶ। ସେପଟ ଲେଫ୍ଟ ସାଇଡ଼୍କି ଆଉ ଗୋଟେ ଛୋଟ ଗେଟ୍ଟା ଅଛି, ସେଇଟା ଖୋଲା ହେଉଛି। ଆଜି ରାଜା ଅଛନ୍ତି ବୋଲି ସେ ଭିତରକୁ ଛାଡ଼ିଲେନି, କହିଲେ ରାଜା ଅଛନ୍ତି ଆଉ ଆପଣ ଭିତରକୁ ଯାଇପାରିବେନି, ଏଇଠୁ ଯାହା କରୁଛନ୍ତି ଫଟୋ ଉଠାଇବା କଥା ଉଠାନ୍ତୁ। ଆଜି ସେ ଭିତରୁ ଛାଡ଼ିଲେନି ବୋଲି ଆମେ ଫେରିକିରି ଆଜି ଆସିଲୁ। ଏଇଟା ହେଲା ଟର୍ଣ୍ଣିଂରୁ ରାଇଟ୍ ସାଇଡ଼୍ ନେଇକି ଆମେ ପହଞ୍ଚି ଯାଇଥିଲୁ ଛତିଆରୁ ବାହାରିକି ଆମେ ଘରକୁ ପଳେଇ ଯାଇଥିଲୁ। ରାସ୍ତାରେ ଆସିଲା ବେଳକୁ ପାହାଡ଼ର ଭିଉ ଗୁଡ଼ା ବହୁତ ବଢ଼ିଆ ଥିଲା। ନେଚୁରାଲ୍ ରାସ୍ତା ପୁରା ଟପାଟପ୍ ଅଛି, ହେଲେ ମଝିରେ ଟିକେ ଖରାପ ଅଛି। ଆଉ ନହେଲେ ସବୁ ଯାକ ରାସ୍ତା ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।